ହେଲା ନା? ଆଜ୍ଞା ଆଜ୍ଞା ପ୍ରଭୁ। ହଁ, ସନ୍ତୋଷ କୁମାର ସନ୍ତୋଷ ପ୍ରଭୁ ଜଏନ୍ କଲେ ନା? ଠିକ୍ ଅଛି, ଚାଲୁ କରିଦେବା। Prabhu, go to the page number 6. Please read it. Suras and Asuras. Those who are cognizant of these responsibilities and who work in that spirit are called suras, godly persons. And those who are neglectful of these responsibility or who have no information of them are called asuras, demons. Throughout the universe, there are only these two types of human beings. In the Rig Veda, it is stated that the suras always aim at the lotus feet of the Supreme Lord Vishnu and act accordingly. Their ways are as illuminated as the path of the sun. Okay. Now, here it mentions a very important thing. Just now I told all of you the response. ବର୍ତ୍ତମାନ ଗୋଟେ ଟପିକ୍ ଆସିଛି, ନେକ୍ସଟ ଟପିକ୍ ପରେ ହ୍ୟୁମାନ୍ ରେସ୍ପନ୍ସିବିଲିଟି ଅଫ୍ ହ୍ୟୁମାନ୍ ଲାଇଫ୍। ତାପରେ ଗୋଟେ ସବ୍ ଟପିକ୍ରେ ଅଛି ସୁରଜ ଆଣ୍ଡ ଅସୁରଜ। ମାନେ ସୁରଜ ମାନେ କ'ଣ? ଯେଉଁମାନେ ଅସୁର ଆଉ ସୁର। Those who are cognizant of this responsibility and who work in that spirit are called suraj. ଦେଖନ୍ତୁ ଯେଉଁମାନେ ଦେଖ ପୂର୍ବରୁ ଯେଉଁଗୁଡ଼ାକୁ ଆମକୁ ପଚାରିଲେ, ଯେଉଁଗୁଡ଼ା ସବୁ ଆମେ ଡିସ୍କସନ୍ କରିଥିଲେ, ଯେ ମନୁଷ୍ୟ ପଶୁତ୍ୱରୁ କେମିତି ପଶୁତ୍ୱରୁ କେମିତି ମନୁଷ୍ୟ ର ଇଏ କରିପାରିଥାଏ, ମନୁଷ୍ୟ ଜୀବନ ଇଏ କରିଥାଏ, ତାର ମନୁଷ୍ୟରୁ ପୁଣି ଆଧ୍ୟାତ୍ମିକ ଜୀବନ କେମିତି ନେଇଥାଏ, ଆଧ୍ୟାତ୍ମିକ ଜୀବନରୁ ପୁଣି ପୁଣି ଆଉ ପୁରା ଶୁଦ୍ଧ ଭକ୍ତ କେମିତି ହୋଇଥାଏ। ସେ ଏଇଠି କୁହାହେଉଛି ଯେ ଦୋଜ୍ ମାନେ ପୂର୍ବରୁ ଯାହା କୁହାହେଇଥିଲା, ଦୋଜ୍ ୱାର୍ ଯେଉଁମାନେ ଜାଣିଛନ୍ତି, ନଲେଜ୍ କଗ୍ନିଜେଣ୍ଟ ଅଫ୍ ଦିସ୍ ରେସ୍ପନ୍ସିବିଲିଟି, ଯେଉଁମାନେ ଜାଣିଛନ୍ତି ଯେ ଏଇ ଦାୟିତ୍ୱ ଆଣ୍ଡ ହୁ ୱାର୍କ ଇନ୍ ଦ୍ୟାଟ୍ ସ୍ପିରିଟ୍, ଏମାନେ ଯେଉଁମାନେ ଦାୟିତ୍ୱ ଜାଣିଛନ୍ତି ଓ ସେ ଦାୟିତ୍ୱ ଅନୁସାରେ ଯେଉଁମାନେ ସବୁ କାର୍ଯ୍ୟ କରନ୍ତି ସେମାନଙ୍କୁ ସୁର କୁହନ୍ତି। ସୁର ମାନେ ଗଲି ପର୍ସନ୍ ମାନେ ଯେଉଁମାନେ ହେଉଛି ଭଗବାନ ଆଧ୍ୟାତ୍ମିକ ବ୍ୟକ୍ତି, ମାନେ ସେମାନଙ୍କୁ କୁହାଯାଏ। Those who are neglectful of this responsibility or who have no information of them are called asuras। ମାନେ ଆଉ କେମାନଙ୍କୁ ଅସୁର କୁହାଯାଏ? ଯେଉଁମାନେ ଯେଉଁ ପୂର୍ବରୁ ଦିଆହେଇଥିବା ଯେ ମନୁଷ୍ୟ ଜୀବନରେ ଯେଉଁ କ'ଣ ଲକ୍ଷ୍ୟ, ସେମାନେ ସବୁ ଯେଉଁମାନେ ଜାଣିନାହାନ୍ତି ଓ ତାଙ୍କୁ ନେଗ୍ଲେକ୍ଟ କରନ୍ତି, ରେସ୍ପନ୍ସିବିଲିଟି ମନୁଷ୍ୟର ଯେଉଁ ସବୁ ନେଗ୍ଲେକ୍ଟ କରନ୍ତି, ହୁ ହେଭ୍ ନୋ ଇନଫର୍ମେସନ୍ ଅଫ୍ ଦେମ୍, ଯେଉଁମାନଙ୍କର ତାଙ୍କର ଜ୍ଞାନ ନାହିଁ ଓ ସେମାନଙ୍କର ଯେଉଁମାନେ ଯେଉଁ ଜ୍ଞାନ ଯଦି ଅଛି ସେମାନେ ନେଗ୍ଲେକ୍ଟ କରନ୍ତି ସେଇ ରେସ୍ପନ୍ସିବିଲିଟି ଯୋଗୁଁ, ସେମାନଙ୍କୁ ଅସୁର କୁହନ୍ତି। ବଟ୍ ଅସୁର କ'ଣ କୁହନ୍ତି, ଆଉ ଜଣ କୁହନ୍ତି ରାକ୍ଷସ ବି କୁହନ୍ତି। Throughout the universe there are only these two types of human being। ମାନେ ପୃଥିବୀ ସାରା ଆପଣଙ୍କୁ ଦୁଇ ପ୍ରକାର ଆପଣଙ୍କର ମନୁଷ୍ୟ ପାଇବେ। ଗୋଟେ ହେଉଛି ଗୋଟେ ସୁର, ଆଉ ଜଣେ ଅଛନ୍ତି ଅସୁର। In the Rig Veda, it is stated that the Suraj always aim at the lotus feet of the Supreme Lord Vishnu and act accordingly। ମାନେ ଋକ୍ ବେଦରେ କୁହାହେଇଛି ଯେ ଯେଉଁମାନେ ସୁର ଅଛନ୍ତି, ଆଧ୍ୟାତ୍ମିକ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ସବୁବେଳେ ଲକ୍ଷ୍ୟ ହେଉଛି ଭଗବାନଙ୍କର ଚରଣରେ ସେବା କରିବା ଓ ଭଗବାନଙ୍କର ନିୟମ ଯାହା ଅଛି ତାଙ୍କ ଅନୁସାରେ ଆମେ ଚାଲିବା। Their ways are as illuminated as the path of the sun। ତାଙ୍କର ଯେଉଁ ଜୀବନଶୈଳୀ ଓ ତାଙ୍କର ରାସ୍ତା ଗମନ ପଥ, ସେ ଆମକୁ ସୂର୍ଯ୍ୟ ଯେତେବେଳକୁ ଉଠେ, ସୂର୍ଯ୍ୟ ଉଦିତ ହୁଏ, ସିଏ ତାଙ୍କର ସୂର୍ଯ୍ୟ ଉଦିତ ହେଲେ ସବୁ ଯେତେ ଆଲୋକିତ ହୋଇଯାଏ, ତାଙ୍କର ସେଥିପାଇଁ ସେ ସାଧୁମାନଙ୍କର ତାଙ୍କର ଯେଉଁମାନେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କର ତାଙ୍କର ରାସ୍ତା ଓ ଗମନ ପଥ ସବୁବେଳେ ଉଜ୍ଜ୍ୱଳିତ ରହିଥାଏ। ପ୍ରଭୁଜୀ ବର୍ତ୍ତମାନ ଡିସ୍କସନ୍ କରିବା। Throughout the universe, there are only these two types of human beings. In the Rig Veda, it is stated that the suras always aim at the lotus feet of the Supreme Lord Vishnu and act accordingly. Their ways are as illuminated as the path of the sun. Okay. Now, here it mentions a very important thing. Just now I told all of you the responsibilities in human life. Like the first responsibility is not to live like an animal. Like if you see the pigs, the pigs living in ditch, they don't differentiate between who is their mother, who is their daughter,
who is their uh, wife, they mix with all the females. For them, any female is all right. And what type of food they eat, horrible stool. If a man passes stool, he will pass stool and run away. But when he runs away, pig comes running towards it to eat it. So you can see the animals' lifestyle, what kind of thing they eat, what kind of habits, unclean habits they have, and everything. So if you rise above the unclean habits from animal life, you come to human life, and in human life you add, divine. ପ୍ରଭୁଜୀ ବର୍ତ୍ତମାନ କହୁଛନ୍ତି ଗୋଟେ ଯେ ମନୁଷ୍ୟ ଜୀବନର ଯେଉଁ ଦାୟିତ୍ୱ ସେ ଅନୁସାରେ ସେ ସେଇ ବିଷୟରେ ସେ କହୁଥିଲେ। ଦେଖନ୍ତୁ ଆପଣଙ୍କର ଆଉ ପଶୁମାନଙ୍କର କେମିତି ତାଙ୍କ ଜୀବନଶୈଳୀ ସେ ବିଷୟରେ କହୁଥିଲେ। ସେ ଗୋଟେ ଉଦାହରଣ ବର୍ତ୍ତମାନ ଦେଉଥିଲେ ଯେ ଗୋଟେ ଅଛି କ'ଣ କହନ୍ତି ଏଇଟା ପିଗ୍ ମାନେ ଘୁଷୁରୀ ସେମାନେ କେଉଁଠି ରୁହନ୍ତି? ସେମାନେ ଘୁଷୁରୀ ସେମାନେ ଡିଚ୍ ମାନେ ଯଦି କାଦ ପଙ୍କ ସେଇଟା ସବୁ ସେମାନେ ରୁହନ୍ତି, ଦିନସାରା ସେଇଠି ରୁହନ୍ତି। ଆଉ ସେମାନେ ତାଙ୍କର କିଛି ପାର୍ଥକ୍ୟ ସେମାନେ ଜାଣିପାରନ୍ତିନି, କିଏ ତାଙ୍କର ସ୍ତ୍ରୀ, କିଏ ତାଙ୍କର ଝିଅ, କିଏ ତାଙ୍କର କିଏ ମା, ସେମାନେ କିଛି ଜାଣେ। ସେ ସମସ୍ତଙ୍କ ସାଙ୍ଗରେ ସେମାନେ ଯୌନ ସମ୍ପର୍କ ସେମାନେ ରଖିଥାନ୍ତି, ସେଇଥିପାଇଁ ସେମାନେ ରଖିଥାନ୍ତି। ଆଉ ଗୋଟେ କ'ଣ କହୁଛନ୍ତି ପ୍ରଭୁଜୀ ଯେ ସେମାନେ ଦେଖନ୍ତୁ ଆପଣଙ୍କର ଅନକ୍ଲିନ୍ ହ୍ୟାବିଟ୍, ଯେତେବେଳେ ଅନକ୍ଲିନ୍ ମାନେ ଆପଣଙ୍କର ଯଦି ଆପଣଙ୍କର ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଆପଣଙ୍କର ନଥିବ, ଆପଣଙ୍କର ଯେଉଁ ସଂସ୍କୃତି ଆପଣ ପରିଷ୍କାର ପରିଚ୍ଛନ୍ନ ନଥିବ, ଆପଣଙ୍କର ସେଇଠୁ ଆପଣଙ୍କ ପରିଷ୍କାର ପରିଚ୍ଛନ୍ନ ନଥିଲେ ଆପଣ ପରିଷ୍କାର ପରିଚ୍ଛନ୍ନ ଯେତେବେଳେ ହେଇଯିବେ, ସେତେବେଳେ ଆପଣ ପଶୁତ୍ୱରୁ ଦେବତ୍ୱକୁ ଆପଣଙ୍କୁ ଉଠି ଆସିବେ। In elements to your life, like chanting Hare Krishna, reading the scriptures, worshipping the Lord, then you become divine. So we have to go from animal to human to divine. ପ୍ରଭୁଜୀ କହୁଛନ୍ତି ଦେଖନ୍ତୁ ଆପଣ ଯେତେବେଳେ ପଶୁ ଭଳିଆ ଯେତେବେଳେ ଜୀବନଯାପନ କରୁଥିଲେ, ଗୋଟେ ଘୁଷୁରୀ ଯେମିତି ରହୁଥିଲା, ସେ ସେତେବେଳେ ଆପଣଙ୍କୁ ସେ କୌଣସି ତାଙ୍କ ମା, ଭଉଣୀ ଆଉ ସ୍ତ୍ରୀ ଭିତରେ କିଛି ପାର୍ଥକ୍ୟ ଜାଣିନାହାନ୍ତି, ସମସ୍ତଙ୍କ ସାଙ୍ଗରେ ସେ ଯୌନ ସମ୍ପର୍କ କରେ। ସେହିପରି ମଣିଷ ଯଦି ଆପଣଙ୍କର କିଛି ଯଦି ଜାଣେ ଏଇଭଳିଆ ଟାଇପ୍ର ଯଦି ବ୍ୟବହାର କରିବ, ତାହେଲେ ସିଏ ବି ପଶୁ ଭଳିଆ ଆପଣଙ୍କୁ ସେ ଜଣାପଡ଼ିଥାଏ। ସେଇଥିପାଇଁ କ'ଣ କୁହାହେଉଛି ନା ପ୍ରଥମେ ପଶୁତ୍ୱରୁ ଥିବ, ପଶୁତ୍ୱରୁ ଆପଣଙ୍କ ମନୁଷ୍ୟ ଜୀବନ ଆସିବ। ମନୁଷ୍ୟ ଜୀବନରେ ଯେତେବେଳେ ଆପଣ ଭଗବାନଙ୍କର ୱାର୍ସିପ୍ କଲେ, ଭଗବାନଙ୍କର ନାମ ଜପ କଲେ, ଭଗବତ ଗୀତା ପଢ଼ିଲେ ଆଉ ପ୍ରସାଦ ଗ୍ରହଣ କଲେ, ତାହେଲେ ଆପଣଙ୍କୁ ଦେବତ୍ୱ ଆଧ୍ୟାତ୍ମିକ ରହିବ, ଦେବତ୍ୱ ଆପଣଙ୍କର ଲାଭ କରିପାରିବେ। So, and if we do this, he says, and also you can deliver your dependents by providing this wisdom to them also. So, not just you get your daughter married or get your son settled and then you retire and then you have gratuity, PF and everything. You think now I am sufficient in my life. I can relax in an easy chair at home and read some newspaper, watch some TV, and then my life is over. No. Actually, human responsibility means your duty towards God, love of God, that has to be awakened. Then only responsibility is complete. Otherwise, material responsibilities even animals are doing. Do you know, for example, a lion teaches the cub. ସେ କହୁଛନ୍ତି ଯେ ସେ ଆମର ମନୁଷ୍ୟ ଜୀବନରୁ ଆମକୁ ଦେବତ୍ୱ ଜୀବନ ଲାଭ କରିବା, ସେଇଟା ହେଉଛି ବହୁତ ବଡ଼ କାମ। ସେ ଦେଖନ୍ତୁ ଆପଣ ଯଦି ବର୍ତ୍ତମାନ ଲୋକମାନଙ୍କୁ ଦେଖିବେ ଯେ ତାଙ୍କର ଜୀବନଶୈଳୀ ବିଷୟରେ ଜାଣିବେ ଯଦି, ସେମାନେ ତାଙ୍କର ଝିଅକୁ କେମିତି ବାହାଘର କରିବା ପାଇଁ ଚିନ୍ତା କରନ୍ତି, ପାଠ ପଢ଼ିବା ପାଇଁ ଚିନ୍ତା କରନ୍ତି, ପୁଅକୁ କେମିତି ପାଠ ପଢ଼ିବା ପାଇଁ ଚିନ୍ତା କରନ୍ତି, ଜୀବନଶୈଳୀରେ ତାଙ୍କର କେମିତି ସେଟେଲମେଣ୍ଟ ଲାଇଫ୍ କରିବା ପାଇଁ ଚାହୁଁଛନ୍ତି। ସେମାନେ ଚାହାନ୍ତି ଯେ ଶାନ୍ତିରେ ସୁଖରେ ରହିବା ପାଇଁ। ସେଇଟା ଆକ୍ଚୁଆଲି ଜୀବନଶୈଳୀ ନୁହେଁ, ମନୁଷ୍ୟ ଜୀବନ। ଆପଣ ଯେଉଁ ଦେବତ୍ୱକୁ ଉଠିଯିବେ, ଆପଣଙ୍କୁ ଯଦି ଆଗକୁ ଯିବେ, ଦେବତ୍ୱ ହେଉଛି ଭଗବାନଙ୍କୁ କେମିତି ସେବା କରିବା, ଭଗବାନଙ୍କୁ କେମିତି ପ୍ରସନ୍ନ କରିବା ପାଇଁ ଆମେ ସବୁ କିଛି କରିବା। ଏଇଟା ହେଉଛି ଦେବତ୍ୱ ଜୀବନର ଗୁରୁତ୍ୱପୂର୍ଣ୍ଣ
ଭୂମିକା ଅଟେ। How to run behind a deer and catch a deer. It gives training actually. Huh? All the animals train their children how to catch prey. Huh? Or they also know how to make expert living place. You know, there is a weaver bird who makes a very beautiful nest. You see the honeycomb of the honey bees, how beautiful honeycomb they make. So the birds are making nest, some animals are living in their den. So there is a beaver which sticks lot of beautiful bridge type. They all know how to make their living place, animals, and they also know where to fetch their food. So if humans are doing the same thing, like creating a living place, fetching their daily food, then how is human being different? You have to think about it. ରୋଜି କହୁଥିଲେ ଯେ ଦେଖନ୍ତୁ ଆପଣ ଗୋଟେ ଆପଣଙ୍କୁ ଉଦାହରଣ ଦେଉଥିଲେ ଯେ ଇଏ ସିଂହ ଥିଲା ଗୋଟେ ସିଂହ କ'ଣ କରେ ସେ ତାର ଯେଉଁ ଶାବକ ଅଛି ତାଙ୍କର ଯେଉଁ ପିଲା ଛୁଆମାନଙ୍କୁ ସେ ସବୁବେଳେ ଟ୍ରେନିଂ ଦିଏ। ଟ୍ରେନିଂ ଦେଇକି କେମିତି ଯେ ଆପଣଙ୍କୁ ହରିଣକୁ ଧରିବା ପାଇଁ ପଡ଼ିବ, ଧରିକି ଆପଣଙ୍କର ସେ କେମିତି ଖାଇବ ସବୁ ଟ୍ରେନିଂ ଦିଏ। ଦେଖନ୍ତୁ ଆପଣଙ୍କର କିଛି ଇଏ ଅଛି, ସେମାନେ ଯାଇକି କେମିତି ଖାଦ୍ୟ ଗ୍ରହଣ କରିବ, ଖାଦ୍ୟ ଆପଣ କେମିତି ପାଇପାରିବେ, ଆପଣଙ୍କର କେମିତି ଆପଣ ବସା ବାନ୍ଧି ପାରିବେ, ବହୁତ ଇଏ ଅଛି। ଗୋଟେ ଅଛି ବିବର ପକ୍ଷୀ ଅଛି, ସେ ବହୁତ ବଢ଼ିଆ ଯେ ବହୁତ ବସା ବାନ୍ଧିପାରେ। ଆପଣ ବି ଦେଖିପାରୁଥିବେ ବାଇଚଟିଆ ଯେଉଁ ବହୁତ ସାରା ଓଡ଼ିଶାର ଯେଉଁ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ ଦେଖନ୍ତି ବାଇଚଟିଆରେ କେମିତି ସେ ବହୁତ ବଢ଼ିଆ ଇଏ ସେ ତାର ବସା ବାନ୍ଧିଥାଏ। ସେଗୁଡ଼ା ଆକ୍ଚୁଆଲି ଦେଖନ୍ତୁ ତାର ପଶୁ ବି ତ ବହୁତ ଇଣ୍ଟେଲିଜେଣ୍ଟରେ ବି ସେ କରିପାରୁଛି, ବୁଦ୍ଧିରେ ବି କରିପାରୁଛି। ମଣିଷ ବି ଯଦି ସେମିତି ସେ ଯଦି ଆପଣଙ୍କର ଖାଇବା ପାଇଁ ରହିବା ପାଇଁ ସେ ବୁଦ୍ଧିର କରିପାରିବ, ତାହେଲେ ଡିଫରେନ୍ସ କ'ଣ ଅଛି? ମନୁଷ୍ୟର କ'ଣ ମନୁଷ୍ୟ ଆଉ ପଶୁମାନଙ୍କର ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ ଅଛି? Read the next para, Daityas. Daityas must always do the opposite of the demigods. That is their nature. We have actually seen this in relation to our Krishna consciousness movement. We are advocating cow protections and encouraging people to drink more milk and eat palatable preparations made of milk. But the demons, just to protest such proposals, are claiming that they are advanced in scientific knowledge, as described here by the words Swadhyaya Sruta Samparna. They say that according to their scientific way, they have obtained by the killing cows is very nutritious. This difference of the opinion will always continue. ସିଏ ଦେଖନ୍ତୁ ଦୈତ୍ୟ ଅଛି, ଦୈତ୍ୟ ସେ କ'ଣ କୁହାଯାଇଛି ଯେ ଯେଉଁମାନେ ରାକ୍ଷସ ଅଛନ୍ତି, ସେମାନେ କରନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ସବୁବେଳେ ଯେଉଁ ଡେମିଗଡ଼ ଅଛନ୍ତି, ଯେଉଁ ଦେବତାମାନଙ୍କର ସବୁବେଳେ ଅପୋଜିଟ୍ରେ ଅଛନ୍ତି। ଅପୋଜିଟ୍ରେ ସେମାନେ ତାଙ୍କର ପ୍ରକୃତି ହେଉଛି ତାଙ୍କର ଅପୋଜିଟ୍। We have actually seen this in this relation to our Krishna conscious moment. Prabhupada କହୁଛନ୍ତି ଯେ ଆମେ ଆକ୍ଚୁଆଲି ଦେଖିଛେ ଯେ ଆମର କୃଷ୍ଣ କନସିୟସ୍ ମୁଭମେଣ୍ଟର ଏଇଟା ସବୁ ହେଉଛି ଇଏ ହେଉଛି ଯେ ବହୁତ ଲୋକ ସୁର ଅସୁର ଅଛନ୍ତି, ଆଉ ସେମାନେ କେମିତି ବ୍ୟବହାର କରନ୍ତି କୃଷ୍ଣ କନସିୟସ୍ ମୁଭମେଣ୍ଟରେ। We are advocating cow protection and encouraging people to drink more milk and eat palatable preparation made of milk. ଯେନେ ଆମେ ପ୍ରଭୁପାଦ ଯେଉଁ କହୁଛନ୍ତି ସେ ଯେତେବେଳେ ଆମେରିକାରେ ଥିଲେ ସେତେବେଳେ ଲୋକମାନଙ୍କୁ ଉତ୍ସାହ ଦେଉଥିଲେ ଯେ କାଉ ପ୍ରୋଟେକ୍ସନ୍ କର, ମାନେ ଗାଈକୁ ଯତ୍ନ ନିଅ, ଓ ଏନକରେଜିଂ ପିପୁଲ୍ ଟୁ ଡ୍ରିଙ୍କ ମୋର୍ ମିଲ୍କ। ସେ ଯେଉଁ ଲୋକମାନଙ୍କୁ ସେ କହୁଥିଲେ ଯେ ଆପଣ ବହୁତ ପ୍ରଚୁର ପରିମାଣ ମାତ୍ରାରେ ଆପଣ ଦୁଗ୍ଧ ପିଅନ୍ତୁ, ଆଣ୍ଡ ଇଟ୍ ପାଲାଟେବଲ୍ ପ୍ରିପାରେସନ୍ ମେଡ୍ ଅଫ୍ ମିଲ୍କ। ବହୁତ ସାରା ଆପଣଙ୍କର ମିଲ୍କ ଦୁଗ୍ଧରୁ ଯାହା ସବୁ ତିଆରି କରିକି ଆପଣ ଖାଆନ୍ତୁ। ବଟ୍ ଦ ଡିମାଣ୍ଡସ୍ ଯେଉଁମାନେ ରାକ୍ଷସ ଅଛନ୍ତି ଜଷ୍ଟ ଟୁ ପ୍ରୋଟେଷ୍ଟ ସଚ୍ ପ୍ରପୋଜାଲ୍, ଯେ ସେ ଏଇ ପ୍ରପୋଜାଲ୍କୁ ଯେ ଯେଉଁ ଆପଣଙ୍କର ଉଦ୍ଦେଶ୍ୟ ଅଛି ଯେଉଁ ଅଛି ସବୁବେଳେ ସେମାନେ ଇଏ କରନ୍ତି, ମନା କରନ୍ତି। ଆଣ୍ଡ ଆର୍ କ୍ଲେମିଂ ଦ୍ୟାଟ୍ ଦେ ଆର୍ ଆଡ଼ଭାନ୍ସ ଇନ୍ ସାଇଣ୍ଟିଫିକ୍ ନଲେଜ୍। ସେମାନେ ସବୁବେଳେ ଦାବି କରନ୍ତି ଯେ ଆମେ ସବୁ ସାଇଣ୍ଟିଫିକ୍ ସାଇନ୍ସରେ ସାଇଣ୍ଟିଫିକ୍ ନଲେଜରେ
ବୈଜ୍ଞାନିକ ଇଏର ଆମେ ବହୁତ ଆଡ଼ଭାନ୍ସ ଅଛୁ, ବହୁତ ଆଗରେ ଅଛି। ଡେସ୍କ୍ରାଇବ୍ ହିୟର ବାଇ ଦ ୱାର୍ଡ ଶ୍ରଦ୍ଧାୟ ଶ୍ରୁତ ସମ୍ପନ୍ନ। ଦେ ସେ ଦ୍ୟାଟ୍ ଆକର୍ଡିଂ ଟୁ ଦେୟାର ସାଇଣ୍ଟିଫିକ୍ ୱେ ଦେ ହାଭ୍ ଡିସ୍କଭର୍ଡ ଦ୍ୟାଟ୍ ମିଲ୍କ ଇଜ୍ ଡେଞ୍ଜରିୟସ୍। ସେମାନେ କହୁଛନ୍ତି ଯେ ବୈଜ୍ଞାନିକ କୁହନ୍ତି କ'ଣ ନା, ସେମାନେ ଗୋଟେ ସାଇଣ୍ଟିଫିକ୍ ୱେର ବୈଜ୍ଞାନିକ ପଦ୍ଧତିର ସେ ବାହାର କରିଛନ୍ତି ଯେ ମିଲ୍କ ଦୁଗ୍ଧ ଗୋଟେ ଇଏ ବହୁତ ବିପଦପୂର୍ଣ୍ଣ ଅଟେ। ଆଣ୍ଡ ଦ୍ୟାଟ୍ ଦ ବିଫ୍ ଅବଟେନ୍ଡ ବାଇ କିଲିଂ କାଉଜ୍ ଇଜ୍ ଭେରି ନ୍ୟୁଟ୍ରିୟସ୍। ବଟ୍ ଦ୍ୟାଟ୍ ଗୋ ମାଂସ ଯେ ସେମାନେ ସବୁ ଇଏ କରୁଛନ୍ତି, ଯଦି ଆପଣଙ୍କ ଅବଟେନ୍ କରୁଛନ୍ତି ବା ଆପଣଙ୍କ ସବୁ ସବୁ ସେମାନେ ସଂଗ୍ରହ କରୁଛନ୍ତି ବା କିଲିଂ କାଉଜ୍ ବା ଯେଉଁମାନେ ସବୁ ଗୋମାଂସ ସଂଗ୍ରହ କରୁଛନ୍ତି ବାଇ କେମିତି ସଂଗ୍ରହ କରୁଛନ୍ତି, ବାଇ ଗାଈମାନଙ୍କୁ ମାରିକି, ମାନେ କିଲିଂ କାଉଜ୍ ଆଣ୍ଡ ଭେରି ନ୍ୟୁଟ୍ରିୟସ୍, ସେମାନେ ବହୁତ ପୁଷ୍ଟିକର ସେଟା ସେମାନେ କୁହନ୍ତି। ଆଣ୍ଡ ଦିସ୍ ଡିଫରେନ୍ସ ଅଫ୍ ଓପିନିଅନ୍ ୱିଲ୍ ଅଲୱେଜ୍ କଣ୍ଟିନ୍ୟୁ। ଦେଖନ୍ତୁ ଆପଣଙ୍କର କୃଷ୍ଣ କନସିୟସର ଗୋଟେ ମତ, ଆଉ ଗୋଟେ ରାକ୍ଷସମାନଙ୍କର ଗୋଟେ ମତ, ସୁରମାନଙ୍କର ଗୋଟେ ମତ, ଅସୁରମାନଙ୍କର ଗୋଟେ ମତ, ଦୈତ୍ୟ और ଅଦୈତ୍ୟ ଯେଉଁ ଇଏ ଅଛି, ଦୈତ୍ୟ ମାନେ ସେ ରାକ୍ଷସ ଓ ଯେଉଁ ଦେବତା ମାନେ ଆଉ ଦେବତାମାନଙ୍କର ସବୁବେଳେ ଆପଣଙ୍କର ମତ ଅଲଗା ଅଲଗା ରହିବ। Bhagavatam 8.7.3 Yeah. purport. Asuras just do the opposite. See, Shastras say the dog should be kept outside the house. Many times the dog has got parasites and everything in the neck and everything. So and also dog eats bone and flesh and everything. So it should be kept outside the house. But you can feed the dog some food to eat and then send the dog away. ପ୍ରଭୁଜୀ କହୁଛନ୍ତି ଯେ ଦେଖନ୍ତୁ ସବୁବେଳେ ଅପୋଜିଟ୍। ସେ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ଦେଖନ୍ତୁ ପୂର୍ବରୁ ଯେ କୁକୁରମାନେ ସବୁବେଳେ କୁକୁରମାନେ ଯେ ବାହାରେ ରଖିବା ଉଚିତ, ସେ ଘର ଭିତରେ ବାହାରେ ରଖିବା ଉଚିତ ନାହିଁ। କାହିଁକି ନା କୁକୁରରେ ବହୁତ ସାରା ପାରାସାଇଟ୍ ଅଛି, ତାଙ୍କର ଜୀବାଣୁ ଅଛି, ତାଙ୍କର ଦେଖିବେ ବହୁତ ସାରା ଥାଏ, ଆଉ ସେମାନେ ସବୁ ଇଏ କରନ୍ତି, କ'ଣ କ'ଣ ସେମାନେ ଇଏ ଖାଆନ୍ତି, ହାଡ଼ ମାଂସ ସବୁ ସେମାନେ ସବୁ ଖାଆନ୍ତି। ସେଥିପାଇଁ ସେମାନଙ୍କୁ ବାହାରେ ରଖାଯାଏ, ଆଉ ତାଙ୍କୁ ତାଙ୍କୁ ବାହାରେ ରଖାଯାଏ, ବଟ୍ ଘର ଭିତରେ ରଖାଯାଏ ନାହିଁ, ବା ତାଙ୍କୁ ଖାଇବା ପାଇଁ ଦେଇପାରିବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। But cow is a vegetarian animal. Cow, she eats only grass. She will never eat flesh. You can bring the cow into your home, keep it in the backyard. People even give names in India, Lakshmi, Saraswati, Sumati, they give names and all. And you can bathe the cow, you can milk the cow, you can take gobar and make gobar, biscuits, you can make patties, you can make gobar patties for feeding in the fire. So, and the cow's milk can be used for drinking purpose, and it can be used to make curd, then butter and butter milk, as well as ghee, which can be used in yajna, so many things like that. So cow is a worshipable animal. Actually, cow is one of the 7 mothers. Like one mother is king's wife, another mother is brahmana's wife, another mother is your mother, another mother is bhumi, another mother is cow. What is the one more mother? Nurse. A nurse is also called, nurse should be seen as a mother. ଦେଖନ୍ତୁ ସେ ଆଉ ଗୋଟେ କୁକୁରର ଗୋଟେ ଉଦାହରଣ ଦେଲେ, ତାପରେ କୁକୁରର ଯେଉଁ ଅପୋଜିଟ୍ର କ'ଣ ଅଛି, ସେ ହେଉଛି ଗାଈ। ଗାଈ କ'ଣ ଅଛି, ଗାଈ ସବୁବେଳେ ଘର ଭିତରେ ଅର ବେକ୍ୟାର୍ଡ଼ ଯେଉଁ ଆପଣଙ୍କ ପଛପଟେ ସେଟା ରଖିବାର ଅଛି। ଗାଈ ଗୋଟେ ହେଉଛି ଭେଜିଟେରିଆନ୍ ଆନିମଲ୍। ସେ ଭେଜିଟେରିଆନ୍ ଗାଈ, ସେ ସବୁବେଳେ ଆମିଷ ସେ ସବୁବେଳେ ପନିପରିବା ଏସବୁ ସବୁଜ ଜିନିଷ ସେ ସବୁବେଳେ ଖାଏ। ସେ ମାଛ ମାଂସ ସେ କିଛି ଖାଏ ନାହିଁ। ଆଉ ଗାଈର ଯେତେବେଳେ ଇଏ ଅଛି, ମିଲ୍କ ଦୁଧ ବହୁତ ପୁଷ୍ଟିକର ଅଟେ। ଆଉ ଦେଖ ଗାଈ ଗୋଟେ ଶାସ୍ତ୍ରରେ କୁହାଯାଇଛି, ଗୋଟେ ଗାଈ ଗୋଟେ ହେଉଛି ୱାନ୍ ଅଫ୍ ଦ ମଦର, ସେ ମାଆର ଭୂମିକା ନିଭାଏ। ଆମର ଶାସ୍ତ୍ରରେ ଲେଖା ଅଛି, ଆମର 7 ଜଣ ମା ଅଛନ୍ତି, 7 ଜଣ ମାଆରେ ଗାଈ ଗୋଟେ ମା ଇଏ ଅଛି। ତାଙ୍କୁ ପ୍ରଥମ ମା ହେଉଛୁ କିଏ? ପ୍ରଥମ ମା ହେଉଛୁ କିଙ୍ଗସ୍ ଯେଉଁ ୱାଇଫ୍ ବ୍ରାହ୍ମଣ ଅଛି, ବ୍ରାହ୍ମଣ ହଁ ବ୍ରାହ୍ମଣ ବ୍ରାହ୍ମଣ ପତ୍ନୀ, କଥା। କିଙ୍ଗସ୍ ୱାଇଫ୍, ଗୁରୁ ୱାଇଫ୍, ଗୁରୁ ୱାଇଫ୍ ତାର ନିଜ ମା ନିଜ ମା ଅଛନ୍ତି, ନିଜ ମା, ତାପରେ ଅଛନ୍ତି
ପୃଥିବୀ ପୃଥିବୀ North ଅଛି, ତାପରେ ଗାଈ North. ଅଛି, ଏଇ ସମୟରେ 7 ପ୍ରକାରର ଆମର ମା ଅଛନ୍ତି। Totally 7 mothers. So cow is one of the 7 mothers. So the Vedas say that you should do go puja, go raksha, protect the cow, worship the cow. But the demoniac people, they will not drink milk, they will cut the throat of the cow and they will eat the cow flesh. And you tell them to keep the dog outside, they'll bring the dog inside and keep on the lap. And the dog will be licking their cheeks. Like that, and they'll be enjoying it. You can see that. ସେ ଦେଖ ଯେଉଁମାନେ ରାକ୍ଷସ ଅର ଦେବତା ତୁଲ୍ୟ ଯେଉଁମାନେ ଅଛନ୍ତି, ସେମାନେ ରାକ୍ଷସ ମାନେ କ'ଣ କରିକି ନା ସେମାନେ ସବୁବେଳେ ଅପୋଜିଟ୍ରେ ରୁହନ୍ତି। ସେମାନେ ଗାଈକୁ ବାହାରେ ରଖନ୍ତି ଅର କୁକୁରକୁ ଭିତରେ ରଖନ୍ତି। ଆଉ ସବୁବେଳେ କୁକୁର ଆସିବ, କେତେବେଳେ କୁକୁର ଆସିକି ତାର ମୁହଁରେ ଚାଟୁଥିବ, ଇଏ କରୁଥିବ, ସିଏ କରୁଥିବ, ଏଗୁଡ଼ା ସବୁ ରାକ୍ଷସର ପ୍ରବୃତ୍ତି। That's the meaning of Daitya. Daityas means demoniac, opposite of demigods. Yeah. So in this way Prabhupada says, should we be suras or asuras? Yes? Suras. We have to follow the path of those who align with God. So first para we explained about heavy responsibility, and that responsibility is followed by suras. They take the responsibility for human life. And asuras repeatedly do the sinful activities and are born again and again. Yeah. ଯେଉଁମାନେ ଦେଖନ୍ତୁ ସୁର ଆଉ ଅସୁରର ସେ କହୁଛନ୍ତି ଯେ ପୂର୍ବରୁ ଆମେ ସବୁ ଯେଉଁ କହୁଥିଲେ ଯେଉଁଟା ଚାଣ୍ଟିଂ କରିବା, ଯେଉଁ ଇଏ ଜପ କରିବା, ଭଗବାନଙ୍କର ବର୍ସିପ୍ କରିବା, ପୂଜା ପାଠ କରିବା, ଆର ଗୀତା ଭାଗବତ ସବୁ ପଢ଼ିବା, ସେଟା ସବୁ ଯେଉଁ ସୁରମାନଙ୍କର ଇଏ ଅଛି। ଯେଉଁଟା ସବୁ ଅପୋଜିଟ୍, ତାର ଅପୋଜିଟ୍ ଅଛି, ସେମାନେ ହେଉଛି ଅସୁର। And then Prabhupada explains, you read that miserable animal life? There are swine, dogs, camels, Swine means pigs, yeah. dogs, camels, asses, etc., whose economic necessities are just as important to them as ours are to us. But the economic problems of these animals are solved only under nasty and unpleasant conditions. The human being is given all facilities for a comfortable life by the laws of the natures, because the human form of life is more important and valuable than animal life. ଏଇଠି ମିଜରେବୁଲ୍ ଆନିମାଲ୍ ଲାଇଫ୍, ଯେ ଆପଣଙ୍କର ମିଜରେବୁଲ୍, ଆପଣ ବହୁତ ଦୁଃଖ କଷ୍ଟ ପାଆନ୍ତି ଏ ଯେଉଁ ଆନିମାଲ୍ ଲାଇଫ୍ର, ସେଇଟା ସେଇ ବିଷୟରେ କୁହାହେଇଛି। ଦେର୍ ଆର୍ ସ୍ୱାଇନ୍ସ ମାନେ ଆପଣଙ୍କର ଘୁଷୁରୀ, ଡଗ୍ସ କୁକୁର, କ୍ୟାମେଲ୍ସ ଆପଣଙ୍କର ଅଟ, ଆସେସ୍ ମିନ୍ସ ଗଧ, whose economic necessities are just as important to them as ours are to us. But the economic problems of these animals are solved only under the nasty or ଅନପ୍ଲିଜେଣ୍ଟ କଣ୍ଡିସନ୍। ସେମାନେ ଦେଖନ୍ତୁ ତାଙ୍କର ମେଟେରିଆଲ୍ ନେସେସିଟି ଯେଉଁ ବି କିଛି ଅଛନ୍ତି ବହୁତ ଆପଣଙ୍କର ନେଷ୍ଟି ରହିଥାଏ, ଆଉ ବହୁତ ଆପଣଙ୍କୁ ସୁଖକର ଏତେ ନୁହେଁ। ତ ହ୍ୟୁମାନ୍ ବିଙ୍ଗ ଇଜ୍ ଗିଭେନ୍ ଅଲ୍ ଫ୍ୟାସିଲିଟି ଫର୍ ଏ କମ୍ଫର୍ଟେବୁଲ୍ ଲାଇଫ୍ ବାଇ ଦ ଲଜ୍ ଅଫ୍ ନେଚର୍। ଦେଖ ମଣିଷ ଜୀବନକୁ ସବୁକିଛି କମ୍ଫର୍ଟେବୁଲ୍ ଲାଇଫ୍ର ଦିଆହେଇଛି, ବାଇ ଦ ପ୍ରକୃତି ଅନୁସାରେ ମଣିଷ ଜୀବନକୁ ବହୁତ କମ୍ଫର୍ଟେବୁଲ୍ ଜୀବନ ଦିଆହେଇଛି, ସୁଖକର ଜୀବନ ଦିଆହେଇଛି। ବିକଜ୍ ଦ ହ୍ୟୁମାନ୍ ଫର୍ମ ଅଫ୍ ଲାଇଫ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଆଣ୍ଡ ଭ୍ୟାଲୁଏବଲ୍ ଦେନ୍ ଆନିମଲ୍ ଲାଇଫ୍। କାହିଁକି ଏ ମଣିଷ ଜୀବନକୁ ଦିଆହେଇଛି, କାହିଁକି ଅନ୍ୟ ପଶୁମାନଙ୍କୁ ଦିଆଯାଇନି? କାହିଁକି ଯେ ମନୁଷ୍ୟ ଜୀବନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଓ ବହୁତ ଭ୍ୟାଲୁଏବଲ୍ ଅଛି। ସେଇଥିପାଇଁ ସେ ମନୁଷ୍ୟ ଜୀବନକୁ ଯେଉଁ ପଶୁ ଜୀବନ ସେଠୁ ବହୁତ ଉନ୍ନତ କରାହେଇଛି ଓ ବହୁତ ଫ୍ୟାସିଲିଟିକୁ ଯୋଗାଇ ଦିଆଯାଉଛି। For examples, it is seen that animal fight So for we have getting given some examples. I will illustrate the example for you. These 4 activities I told you, eating, sleeping, mating, defending, animals do with great difficulty. For example, you see a hen is eating near a dustbin. Like that will be watching. Out of fear. Why? Any cat may come and catch him by the neck. So the hen cannot eat peacefully. You have seen small hen, you have seen. It is very tender and either yellowish or pinkish. Very soft. So it's eating with great fear. Like that, watching always. Whereas when you eat your breakfast, you don't have to fear anybody. You can peacefully eat. Nobody will catch your neck. Similarly, a donkey of a washerman is sleeping at night.
ପ୍ରଥମେ ଏକ୍ଜାମ୍ପଲ୍ ସେ ଉଦାହରଣ ଦେଇଥିଲେ। କ'ଣ ଉଦାହରଣ ଦେଲେ ଯେ ଦେଖନ୍ତୁ ଆପଣ ଇଏ ମଣିଷ ଇଏ ପଶୁ ଜୀବନରେ କେମିତି ଦୁଃଖପୂର୍ଣ୍ଣ ଅଟେ, ତାଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଦୁଃଖପୂର୍ଣ୍ଣ ହୁଏ। ଆଉ ମଣିଷ ଜୀବନକୁ ବହୁତ ସାରା କେମିତି ସୁଖ ଫ୍ୟାସିଲିଟି ଦିଆହେଇଛି, ଯେ ଆପଣଙ୍କର ବହୁତ ଫ୍ୟାସିଲିଟି ଦିଆଯିବାର ବହୁତ ଇମ୍ପୋର୍ଟାଣ୍ଟ ବି ମଣିଷ ଜୀବନ ଅଛି, ଓ ତାଙ୍କୁ ବହୁତ ଭ୍ୟାଲୁଏବୁଲ୍ ବି ଅଛି। ସେ ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟେ ଦେଖାଉଛନ୍ତି ଗୋଟେ କୁକୁଡ଼ା ଛୁଆ ଅଛନ୍ତି, କୁକୁଡ଼ା ଅଛନ୍ତି। ସେ ଯେତେବେଳେ ସେ ଖାଉଛୁ, ସେତେବେଳେ ସବୁବେଳେ ଉପର ଦେଖୁଥିବ, ଟିକେ ଟିକେ ଖାଉଥିବ, ଟିକେ ଖାଉଥିବ, ତାରେ ପୁଣି ଆଉ ଉପରକୁ ଅଣଉଥିବ, କାହିଁକି ତାଙ୍କୁ ସବୁବେଳେ ଡର ଥାଏ। ଆପଣଙ୍କ ପଶୁମାନଙ୍କର ବି ଯଦି ମନୁଷ୍ୟ ପଶୁମାନେ ଯାହା କିଛି କରୁଛନ୍ତି, ଇଟିଂ, ସ୍ଲିପିଂ, ମ୍ୟାଟିଂ, ଡିଫେଣ୍ଡିଂ, ଯାହାପରେ ଆପଣ ଖାଉଛନ୍ତି, ସେ ଶୋଉଛନ୍ତି, ଆଉ ଆପଣଙ୍କ ଯୌନ ସମ୍ପର୍କ କରୁଛନ୍ତି, ଯାହା ସବୁ କରୁଛନ୍ତି, ଆଉ ସ୍ଲିପିଂ, ମ୍ୟାଟିଂ, ଆଉ ଯେଉଁ ରକ୍ଷା କରୁଛନ୍ତି, ତାଙ୍କର ସେମାନେ କରୁଛନ୍ତି, ଆଉ ମଣିଷ ବି କରୁଛି। ବଟ୍ ତାଙ୍କର ଯେଉଁ ଆପଣଙ୍କ ସେ ଚାରିଟା ଜିନିଷ କରୁଛନ୍ତି, ସେଇଟା ବହୁତ ଦୁଃଖପୂର୍ଣ୍ଣର କରୁଛନ୍ତି। ବହୁତ ସେମାନେ ବହୁତ ଏଲର୍ଟ ରହିବା ପାଇଁ ପଡ଼ୁଛୁ। ସେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଲେ ଗୋଟେ କୁକୁଡ଼ା ସବୁବେଳେ ଯେତେବେଳେ ଆପଣ ଖାଉଥିବ, ଦେଖୁଥିବ, ସବୁବେଳେ କରିକି ସବୁ ଉପରକୁ ଅଣୁଥିବ, ତାର ଟିକେ ଖାଉଥିବ, ପୁଣି ଉପରକୁ ଉଠୁଥିବ, ତ ଦେଖୁଥିବ କିଏ ଆସୁଛୁ କି, କିଏ ଆଟାକ୍ କରୁଛୁ କି, ସବୁବେଳେ ସେ ଦେଖୁଥିବ। କିନ୍ତୁ ଆପଣଙ୍କର ଇଏକୁ ଯଦି ଦେଖିବେ, ମଣିଷ ସେତେବେଳେ ସବୁ ସେ ଏତେ ନଜର ଦିଏନି, ସେ ସବୁବେଳେ ସେ ଖାଇବାରେ ଲାଗିଥାଏ। That donkey may be beaten up any time to wake him up and take him for some job. The washerman can wake him up any time. The donkey cannot tell him that I can bolt the door and sleep inside a room. No, he just sleeps outside the house. Anytime they will wake him up, wake up the sleeping donkey. So sleep is not proper for a donkey. Anytime can be beaten and woken up with a stick. And mating, you can see sometimes in the night a dozen dogs are bow, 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 all shouting, barking to get one female dog. Because these male dogs, they cannot control their sex urge. They fight with each other, they tear each other's body. Sometimes they have severe wound in their skin. You can see that horrible it is. That's all because of biting one another. A pack of dogs, horrible it is, yeah, for sex life. Sometimes a big bulldog comes and chases away all these dogs and takes the she dog and goes away. So they have a competition. Whose might is right? That is sex life. And in this way, I told you about examples for eating, sleeping, mating. You can see that. ରୋଜି ଗୋଟେ ପ୍ରଥମେ ଯେ କାହାର ଉଦାହରଣ ଦେଲେ, ଯେ ସେମାନେ କୁକୁଡ଼ାର ଉଦାହରଣ ଦେଲେ। ସେ ହେଉଛୁ ଦେଖ, ସେ ପଶୁ ଗୋଟେ ଇଏ କରୁଛୁ, ଖାଦ୍ୟର ଉଦାହରଣ ଦେଲେ, ଇଟିଂର ଉଦାହରଣ, ସ୍ଲିପିଂର ଉଦାହରଣ ଦେଲେ କାହାର, ଗଧର ଦେଖନ୍ତୁ, ସେ ଗଧା ସବୁବେଳେ ଦିନ ସାରା ସେ କାମ କରିଥାଏ। ସେ ଯେତେବେଳେ କାମ ନ କରେ, ସେତେବେଳେ ମାଲିକ ଆସିକି ତାର ପଛରେ ମାରୁଥାଏ। ସେ କହିପାରିବନି ଯେ ମୁଁ ଆଜି କବାଟ ମାରିକି ମୁଁ ଘରେ ଶୋଇଯିବି, ସେମିତି କହିପାରିବନି। ତାକୁ ତ କାମ କରିବା ପାଇଁ ପଡ଼ିବ। ତାଙ୍କ ଯେ ଆପଣଙ୍କର ଯଦି ଶୋଇବାଟା, ତ ସିଏ ବି ଶାନ୍ତିରେ ଶୋଇପାରେ ନାହିଁ। ଦେଖନ୍ତୁ, ଆପଣ ଖାଇବାରେ ଶାନ୍ତିରେ, ପଶୁର ଜୀବନରେ ଖାଇବାରେ ଶାନ୍ତି ନାହିଁ। ଆପଣଙ୍କର ଯଦି ଗଧର ଜୀବନ ଦେଖ, ଶୋଇବାରେ ବି ଶାନ୍ତି ନାହିଁ। ସେ କହିପାରିବ ଆଜି ମୋର ଦେହ ଖରାପ ଅଛି, ଇଏ ଅଛି, ସିଏ ଅଛି, ମୁଁ ଆଜି ଭଲ ଲାଗୁନି, ମୁଁ ଆଉ କରିବନି। କିନ୍ତୁ ମାଲିକର ସିଏ ଇଏ କରେ, ସବୁବେଳେ ସେ ବୋଝ ଉଠେଇବାକୁ ପଡ଼େ, ସବୁ କିଛି କରିବା ପାଇଁ ପଡ଼େ। ଯଦି ବୋଝ ନ ଉଠେଇବ, ସେ ମାଡ଼ ଖାଇବା ପାଇଁ ପଡ଼େ। ଦେଖନ୍ତୁ, ଆପଣ ସ୍ଲିପିଂ ବି ଆପଣଙ୍କର ବି ପଶୁ ଜୀବନ ଆପଣ ଆଚରଣ କରିପାରିବେନି। ତାର ଇଟିଂ, ସ୍ଲିପିଂ, ମ୍ୟାଟିଂ ଯଦି ଆପଣ ଦେଖିବେ, ଯଦି ଆପଣଙ୍କର ଦେଖିବେ ରାତି ଅଧରେ ପ୍ରଭୁଜୀ କହୁଛନ୍ତି, ରାତି ଅଧରେ ଦେଖିବେ ଗୋଟେ ମାଇ କୁକୁର ପଛରେ ଆପଣଙ୍କର 10-15ଟା ଅଣ୍ଡିରା କୁକୁର ଥିବେ। ଦେଖ, ଆପଣଙ୍କ ଗୋଟେ ମାଇ କୁକୁର ପରେ 10-15, ଆପଣଙ୍କର ଦେଖ ଯୌନ ସମ୍ପର୍କ ଯଦି ଆପଣ କରିବାକୁ, ଯଦି ସେଟା ବି ଆପଣଙ୍କର ସୁଖକର କରିପାରିବେନି, ଆପଣଙ୍କ କରିପାରିବେନି। ସେପୁଣି ଆପଣଙ୍କ ଡିଫେଣ୍ଡିଂ, ଆପଣ ସେଇ କୁକୁର ଇଏର ଉଦାହରଣଟା ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ଯେଉଁ କୁକୁରଟା ଦେଖ, ଆପଣ ଯଦି ଗୋଟେ ଯୌନ ପାଇଁ ଅଛି, ତାକୁ ପ୍ରୋଟେକ୍ଟ କରିପାରିବେନି। ସେ ଆଉ ଗୋଟେ କहीं ବୁଲଡଗ୍ ଆସିବ, ବହୁତ ବଡ଼ ଆସେ କୁକୁର, ସେ ତାକୁ ସେ କୁକୁରଟାକୁ ନେଇଯାଏ। ସେ ଦେଖନ୍ତୁ, ଆପଣ ଇଟିଂ, ସ୍ଲିପିଂ, ମ୍ୟାଟିଂ, ଡିଫେଣ୍ଡିଂ, ଆପଣ ଯଦି ପଶୁ ଜୀବନର କେବେ ବି ଆପଣ ବହୁତ ଦୁଃଖଦପୂର୍ଣ୍ଣ ଅଟେ। ବଟ୍ ମଣିଷ ଜୀବନକୁ
ମଣିଷ को बहुत सारा आपनकर रेस्पॉन्सिबिलिटी दिया है और आपनकर इटिंग स्लीपिंग मीटिंग डिपेंडिंग आपन बहुत पशु ठारू बहुत उन्नत. But in human life, eating, you are all eating peacefully, right? Every day at home. Similarly, you are sleeping peacefully in your bed. You can bolt the door and peacefully sleep. Nobody is going to beat you on your back and wake you up. And mating also, you marry a woman, you put a kumkum, then immediately the woman is considered to be worshipped like a mother by everybody. They know that she is a married woman. No matter how beautiful she may be, everybody will see her as a mother only. So then a man and woman can live peacefully throughout the life and there is no quarrel or fight with anybody. But you will see in the modern times when man becomes degraded, over a period of time you will see man is not able to eat peacefully. Nowadays fast food centers have come, where there is a rod and there is a round table. People are standing and eating. Some people go to a shop, take some bread and jam, and they put it in their bag and they rush to the train. And when they are hanging out of the train, in a fastly moving train, which is completely jam-packed, so these people eat the bread along with traveling in the train. So how horrible it is. So they are unable to eat peacefully. ହଁ ପ୍ରଭୁଜୀ ବର୍ତ୍ତମାନ ଉଦାହରଣ ଦେଉଛନ୍ତି ଯେ ଦେଖନ୍ତୁ ଲୋକମାନେ କେମିତି ସେମାନେ ଇଏ କରୁଛନ୍ତି ବ୍ରେଡ଼ ଆପଣ ଖାଇବା ପାଇଁ ବି ଆପଣଙ୍କୁ ସେମାନଙ୍କୁ ସମୟ ନାହିଁ. ଦେଖନ୍ତୁ ସେ ଉଦାହରଣ ଦେଉଛନ୍ତି ଲୋକମାନେ ସେ ଟ୍ରେନ୍ର ଯିବା ସମୟରେ ସେ ବ୍ରେଡ଼କୁ ସେ ଜାମ୍ ଲଗେଇକି ସେ ଖାଉଛନ୍ତି ଆଉ ସେ ଟ୍ରେନ୍ରେ ସେ ଯିବା ସମୟରେ ସେ ଛିଡ଼ା ହେଇକି ଯାଉଛନ୍ତି ଛିଡ଼ା ହେଇକି ସେ ଖାଉଛନ୍ତି ସେମାନେ ସବୁ. And if they are little careless, they will be hit by a pole and they will die. And they are hanging from the train and eating like that. Similarly, although many people work all day, even in the night they don't get sleep because their eyes are dilated by the computer screen. And then they are sometimes even they're sleeping also 12 o'clock at midnight they get a call, emergency call from the boss. Company gives you a beautiful mobile, costly mobile, but then if you have the mobile you can't sleep peacefully. They'll wake you up any time. In this way your eating, sleeping, mating and all is becoming very challenged nowadays. ସେ ଦେଖନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀରେ କାମ କରୁଛନ୍ତି କମ୍ପାନୀରେ ସେମାନେ 10 ଘଣ୍ଟା 12 ଘଣ୍ଟା 8 ଘଣ୍ଟା କାମ କରୁଛନ୍ତି କମ୍ପ୍ୟୁଟରର ସବୁ ଦେଖୁଛନ୍ତି ତାପରେ ସେମାନେ ଘରକୁ ଆସୁଛନ୍ତି ତାଙ୍କ ନିଦ ହେଉନି ଏଇଟା ପ୍ରୋବ୍ଲେମ୍ ହେଉଛି କାହିଁକି ଆପଣ କମ୍ପ୍ୟୁଟରରେ 10 ଘଣ୍ଟା 12 ଘଣ୍ଟା ଆପଣ ରହିସାରିଲା ପରେ ଆପଣଙ୍କୁ ନିଦ ହେବନି ପ୍ରୋବ୍ଲେମ୍ ହେବ ସେଥିପାଇଁ ଆପଣ କମ୍ପାନୀର ବି ଦେଉଥିବ ମୋବାଇଲ ହେଲେ ରାତି ଅଧରେ ପୁଣି ଅଧର ଆପଣଙ୍କୁ କଲ୍ କରେ ଦେଖନ୍ତୁ ଆପଣଙ୍କର ଇଟିଂ ଆପଣଙ୍କର ବି ଇଏ ନାହିଁ ଭଲସେ ଶାନ୍ତିରେ ନାହିଁ ଆପଣ ସ୍ଲିପିଂରେ ବି ଶାନ୍ତିରେ ନାହିଁ. The modern times. Nowadays if you see husband is living in one city, and a husband is living in London and wife is living in Canada or the wife is living in Australia. And they have hardly any connection. They say they are married, but they don't have time together because they say our jobs are taking us to different places. So in this way you will find eating, sleeping, mating programs are affected in this. ସେ କହୁଛନ୍ତି ବର୍ତ୍ତମାନ ଇଏ ଯେ ଉଦାହରଣ ଦେଉଛନ୍ତି ଯେ ଗୋଟେ ୱାଇଫ୍ ଲଣ୍ଡନରେ ରହୁଥିଲା ଆଉ ଯେଉଁ ଗୋଟେ ୱାଇଫ୍ ତାର ହଜବେଣ୍ଡ ଗୋଟେ ସ୍ୱାମୀ ଗୋଟେ ଜାଗାରେ ରୁହେ ସ୍ତ୍ରୀ ଗୋଟେ ଜାଗାରେ ରୁହେ ସେମାନେ ଯଦିଓ ସେମାନେ ବାହା ହେଇଛନ୍ତି ସେମାନେ ତାଙ୍କର ଆପଣଙ୍କ ଜୀବନଶୈଳୀ ଆଉ ତାଙ୍କର ଚାକିରି ତାଙ୍କୁ ବହୁତ ଦୂରତ୍ୱ କରିଦିଏ ସେ ଅନୁସାରେ ସେ କହୁଛନ୍ତି ଦେଖନ୍ତୁ ଆପଣ ମନୁଷ୍ୟ ଜୀବନରେ କେମିତି ଇଏ ହେଉଛି ଇଟିଂ ସ୍ଲିପିଂ ମ୍ୟାଟିଂ ଡିଫେଣ୍ଡିଂ ସବୁବେଳେ ଏଫେକ୍ଟେଡ଼ ରହୁଛୁ ସବୁବେଳେ ସୁରୁଖୁରୁରେ କେବେବେଳେ ନଥାଏ. ଆଜି ସୁନ୍ଦରମ ପ୍ରଭୁ ଏତିକି ସନ୍ତୋଷ ପ୍ରଭୁ ଏତିକି ଡିସ୍କସନ୍ କରିବା କାଲି ଯଦି ହେବ ମୁଁ ଆପଣଙ୍କୁ କହିବି ଯଦି ନ ହେବ ମୁଁ ଆପଣଙ୍କୁ ବି SMS ଦେବି ହେଲା. ହରେ କୃଷ୍ଣ. Hare Krishna.